ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 2 କର୍ପୋରେଟର ଶ୍ରୀ ଏନ୍ ଆପ୍ପା ରାଓଙ୍କ ନେତୃତ୍ୱରେ ଶନିବାର ବିଭିନ୍ନ କାର୍ଯ୍ୟର ବସୁଧା ଶୁଭ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ର ଦଳାଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ବରିଷ୍ଠ ନେତା ଭୀମସେନ ଦଳାଇ, ଏମ୍ ଜଗଦୀଶ, ପୂର୍ବତନ କର୍ପୋରେଟର ଏନ୍ ତେଟେଶ୍ୱରୀ ପ୍ରମୁଖ ଯୋଗଦେଇ ଉକ୍ତ କାର୍ଯ୍ୟଗୁଡ଼ିକର ବସୁଧା ଶୁଭ ଦେଇଥିଲେ। ଏହି ଅବସରରେ ଜନପ୍ରତିନିଧିମାନେ ୱାର୍ଡ଼ର ସମସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଅଞ୍ଚଳଗୁଡ଼ିକରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ସେଗୁଡ଼ିକର ସମାଧାନ ପାଇଁ ଶୀଘ୍ର ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଉକ୍ତ ଅଞ୍ଚଳର କିଭଳି ରୂପେ ଆହୁରି ଉନ୍ନତି ହୋଇପାରିବ ଏବଂ ଉକ୍ତ ଅଞ୍ଚଳରେ ଏକ କଲ୍ୟାଣ ମଣ୍ଡପର ନିର୍ମାଣ ପାଇଁ ଅଞ୍ଚଳବାସୀ ପ୍ରସ୍ତାବ ଦେଇଥିଲେ ଏବଂ ତାହାକୁ ପୂରଣ କରିବା ପାଇଁ ଜନପ୍ରତିନିଧିମାନେ ପ୍ରଚେଷ୍ଟା କରାଯିବ ବୋଲି କହିଥିଲେ। ଆମର ମେୟର, ଡେପୁଟି ମେୟର, MLA, MP ଆସିକି ଆଜି ଉନ୍ନତିମୂଳକ କାମ, ଆମର 2 ନମ୍ବର ୱାର୍ଡ଼ରୁ 14 ନମ୍ବର ପର୍ଯ୍ୟନ୍ତ ଉନ୍ନତିମୂଳକ କାର୍ଯ୍ୟ, କ'ଣ ରୋଡ଼, ଡ୍ରେନ୍ ସବୁ ଦିଆହେଲା ଆଜି। ଆଉ ଫିସ୍ ମାର୍କେଟ୍ଟା 30 ଲକ୍ଷ ବ୍ୟୟରେ ଫିସ୍ ମାର୍କେଟ୍ ଗୋଟେ କରାହେଇଛି, ଯେଉଁଠି 4 କ୍ରୋର୍ସର ଏଇ ସଂକ୍ରାନ୍ତି ପରେ କାମ ଆରମ୍ଭ କରେ। ସେଇଟା ବଡ଼ ସମସ୍ୟା ଥିଲା, ଯେଉଁଟାକି ଲକ୍ଷ୍ମୀସାର ମେନ୍ ରୋଡ଼, ସେଇଟାକୁ ଆମର ମେୟର କି MLA ରେତାରେ ତତ୍ୱାଧାନରେ 2 କୋଟି ଟଙ୍କା ଦେଇଥିଲେ, ସେଇଟା ଫାର୍ଷ୍ଟ ଟାଇମ୍। ସେ କାମ ଏବେ ଚାଲିଛି, ଏ କାମ ଚାଲିଛି, 2 କୋଟି ଏ କାମ 15 ତାରିଖ ପରେ ସଂକ୍ରାନ୍ତି ପରେ କରିବେ। ଧନ୍ୟବାଦ ଆମ ସମସ୍ତେ ଆମର ୱାର୍ଡ଼ବାସୀ ମୋତେ ସାହାଯ୍ୟ କରୁଛନ୍ତି, ଆମ ସହଯୋଗ ଆମ ୱାର୍ଡ଼ବାସୀ ନା। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଅଜିତ ପଣ୍ଡା, ଚରଣ କୁମାର ସାହୁ, ଅସିତ ସାବତ, କାଳିଆ ବେହେରା, ସତ୍ୟ ଚୌଧୁରୀ, ଅମିତ ପାଠୀ, ଦୀପକ ସାହୁ, ରାମହରି, ସୁଶାନ୍ତ ସେଠୀ, ତୁଫାନ ରାଜ, ଶ୍ରୀନୁ ପାତ୍ର, ରୁବି ପଣ୍ଡା, ଗଜେନ୍ଦ୍ର ମହାରଣା, ବହୁ ସୁବୁଦ୍ଧିଙ୍କ ସମେତ ଅଞ୍ଚଳର ବହୁ ମାନଗଣ୍ୟ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।